नमस्कार सांग मैंने मुझे गोटे नुआ यूट्यूब वीडियो आपन निहाती देखिए सब्सक्राइब लाइक शेयर कमेंट करंतु दयाकोरी भाई गोटे जगन्नाथ भिडी दब जगन्नाथ बिड़ी हाँ जगन्नाथ बिड़ी सर जाइए ନାଇଁ ଆଜ୍ଞା ହଜାଇଯିବ ହଜାଇଯିବ ସିଗାରେଟ ଦବୁ ସିଗାରେଟ ଦବ ନା ଦେହ ପାଇଁ ସିଗାରେଟ କଳା ହେଇଯିବ ପେଲି ଦବୁ ବିଡ଼ି ସିଗାରେଟଟାକୁ एटा माने ପେଲି ଦବୁ ନା ଘରକୁ एटा पेट वाश कर माने पेट भीतर डेलीवरी जाए एटा तो वाश करी फिर रिटर्न थरे डेलीवरी जाए ନାଇଁ ଆଜ୍ଞା ଆମର ଜଗନ୍ନାଥ ବିଡ଼ି ଦରକାର ଯେହେତୁ ଝାଡ଼ାଟା ସଫା କରିବ ବିଡ଼ି ଆପଣ ବୁଝୁନାହାନ୍ତି ଅନୁଭବ ମହାନ୍ତି ଏ ସବୁବେଳେ ଏଇ ସିଗାରେଟ ନାଇଁ ଆଜ୍ଞା ଅନୁଭବ ମାଉସୀ ନାଉଁଲେ ଲୋକ ଆଉ ଜଗନ୍ନାଥ ବିଡ଼ି ଦିଅ ଝାଡ଼ା ସଫା ହବ ଟିକେ ଗୁଡ଼ାକୁ ଦେବେ ଆଜ୍ଞା 500 ଟଙ୍କା ଚେଞ୍ଜ ହବ ଭାଇ କି 5 टका चेंज हो ଆଜ୍ଞା दिटा सौदा नेले चेंज हो उठाइए ना ଆଉ ଦିଟା ସଉଦା ହେଲେ ଦିଅ ଜଗନ୍ନାଥ ବିଡ଼ି ଗୁଡ଼ାକୁ ଟିକେ 5 टका ଆଜ୍ଞା ना 990 ହେଇଗଲା ଭାଇ ମୋର 500 ଟଙ୍କା ଚେଞ୍ଜ ଦରକାର ମୋର ସଉଦା ଦରକାର ନାହିଁ ତମର ଚେଞ୍ଜ ନ ପାରିବିନି ଭାଇ ତମର ହେଲା 990 ମାଲିକ ଆଜ୍ଞା କି କଥା ଇଏ କେତେ ହେଲା ବାବୁଙ୍କର ଦିଟା ଜିନିଷ 990 ନେବି। ଦେଇଛନ୍ତି କେତେ 500 500 990 500 ଆଉ 490 ଟଙ୍କା କୋଉନ ନେବେ ନିଅନ୍ତୁ ଆଜ୍ଞା ଇଏ କିସ୍ତି ରେ ନା ଡାଉନ ପେମେଣ୍ଟ ନା କିସ୍ତି ଛାଡ଼ କିସ୍ତି କରିଦେବା ଛାଡ଼ ଆପଣଙ୍କର 490 ମାସକୁ 100 ଲେଖା ଦେବେ କିସ୍ତି ପାଇ କଣ ବୁଝିଲେ 4 ମାସରେ ଦେଇଦେବେ 90 ଟଙ୍କା ଛାଡ଼ କରିଦେଲି ବୁଝିଲେ କିସ୍ତି କଣ ହେଲେ ଟିକେ କୁହନ୍ତୁ ଆମର ଫଟୋ କିସ୍ତି ପାଇ ସନ୍ତୁଷ୍ଟ ହେଲେ କି ଡାଉନ ନାହିଁ ପେମେଣ୍ଟ ନା ଆଜ୍ଞା ମୁଁ ସନ୍ତୁଷ୍ଟ ଏମିତି ଆପଣଙ୍କ ଆମର ସ୍ୱାଇଁ ଭେରାଇଟି ଷ୍ଟୋର ଆଜ୍ଞା ଜାଣିଲେ କିସ୍ତି ପାଇ କେମିତି କଣ ଲାଭ ପାଇଲେ ଖୁସି ଲାଗିଲା ଆଜ୍ଞା ହେଲା ଆପଣଙ୍କ ଆପଣ ଗାଁ ଛୁଆ ସବୁ ଏଇଠୁ ନେବେ ଆଜ୍ଞା ମନେ କଟା